ଆଜ୍ଞା ନମସ୍କାର। ଆମେ ଆଗରୁ ଦେଖିଥିଲେ ମାର୍କେଟକୁ ଆସୁଛି ସବୁ ପ୍ଲାଷ୍ଟିକର ଚାଉଳ ଆସୁଥିବାର ଦେଖିଥିଲେ, ତାପରେ ଶୁଣିଥିଲେ ଯେ ପ୍ଲାଷ୍ଟିକର ମାଛ ଆସୁଛି। ଏଇ ଦେଖନ୍ତୁ ଆଳୁ ବି ଆଜିକାଲି ପ୍ଲାଷ୍ଟିକର ଆସିଲାଣି। ଏଇ ଆମେ ଆଳୁକୁ ଗରମ କରିଥିଲୁ, ତାପରେ ଆଳୁକୁ ଚକୁଟିଲା ବେଳକୁ ଦେଖନ୍ତୁ ତାର ଚୋପା ବି ବାହାରିଥିଲା, ଆଳୁର ଚୋପା। ଏ ଦେଖନ୍ତୁ ଏଇଟା ହେଉଛି ଆଳୁର ଚୋପା ବି ବାହାରିଥିଲା। ଆମେ ଯେତେବେଳେ ଚକୁଟିଲୁ, ଚକୁଟିଲା ପରେ ଦେଖନ୍ତୁ ଏଇଟା କେମିତି ହେଇଯାଉଛି। ଆଳୁ କେବେ ବି ଚକୁଟିଲେ ଏମିତି ହବନି, ପୁରା ଦେଖନ୍ତୁ ଏଟା ଗୋଟେ ଦେଖନ୍ତୁ, ଦେଖୁଛନ୍ତି ତ ଏଇଟା ପୁରା ଉଠି ଲାଗିକି ଯାଉଛି। ରହୁଛି, ପୁରା ଉଠି ଯାଉଛି, ପୁରା ଅଠା ଭଳିଆ ହେଇଯାଉଛି। ଆଳୁ କେବେ ବି ଏମିତି ହବ ନାହିଁ। ଭାଇ ଓ ଭଉଣୀ ମାନେ ଦେଖନ୍ତୁ, ପୁରା ସଚେତନ ହୁଅନ୍ତୁ, ମାନେ ଆମକୁ ମାର୍କେଟରେ କେମିତି ଜିନିଷ ମିଳୁଛି ଦେଖନ୍ତୁ, ପୁରା ଲାଗିକି ରହୁଛି। ଏଇଠି ବି ଆମେ ଗୋଟା ଆଳୁ ରଖିଛୁ ଦେଖନ୍ତୁ, ଏକୁ ପୁରା ଚକୁଟିଲା ପରେ ପୁରା ଅଠା ହେଇଯାଉଛି। ଏ ଦେଖନ୍ତୁ ଚକୁଟିଲେ ପୁରା ଏ ଅଠା ହେଇଯାଉଛି। ଏ ଦେଖନ୍ତୁ ଏଇଟା ଗୋଟା ଆଳୁଟା, ତାକୁ ଚକୁଟିଲା ପରେ ଦେଖନ୍ତୁ ପୁରା ଅଠା ଟାଇପ୍ର ହେଇଯାଉଛି। ଦେଖନ୍ତୁ ପୁରା ଅଠା, ପୁରା ରବର ଟାଇପ୍ର ଗୋଟେ ଜିନିଷ ମିଶିଛି, ପୁରା ଦେଖନ୍ତୁ କେମିତି ଲାଗୁଛି। ଇଏ ଏଇ ଭିଡ଼ିଓଟିକୁ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଓଡ଼ିଶାର ମାନେ କୋଣ ଅନୁକୋଣରେ ଲୋକ ସବୁ ଜାଣିପାରିବେ ଯେ ଏହିପରି ଆଳୁ ବଜାରରେ ଆଭେଲେବୁଲ ଅଛି। ଏଇ ଦେଖନ୍ତୁ ଏଇ ଆଳୁ ଦେଖନ୍ତୁ, ଏ ଦେଖନ୍ତୁ ଆଳୁ। ଭାଇ ଓ ଭଉଣୀ ମାନେ ଭଲସେ ଦେଖନ୍ତୁ ଏ ଆଳୁରେ କେମିତି ମାନେ ଜହର ଆମକୁ ଦିଆ